ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁଲାଇ ମାସ 29 ତାରିଖ ସୋମବାର। ପ୍ରତିଦିନ ଭଳି ଆଜି ମଧ୍ୟ ରହିଛି କିଛି ଟପ୍ ନ୍ୟୁଜ୍, ଆସନ୍ତୁ ଜାଣିବା। ରାଜ୍ୟରେ ବନ୍ୟାର ଆଶଙ୍କା ନାହିଁ। ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଖୋଲାଯାଇଥିଲେ ମଧ୍ୟ ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ତିଥି ଭୋଜନ। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ଦିଆଯିବ 100 ଦିନର ତିଥି ଭୋଜନ ନେଇ ମନ୍ତ୍ରୀଙ୍କ ସୂଚନା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ସରିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ଦିଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବ ଏଏସ୍ଆଇ। ପରବର୍ତ୍ତୀ ଖବର, ରାଜ୍ୟରେ ନନଷ୍ଟପ୍ ବର୍ଷା। ଅଗଷ୍ଟ 3 ତାରିଖ ଯାଏଁ ବର୍ଷା ଲାଗି ରହିବ। ସୃଷ୍ଟ ଲଘୁଚାପ ସକ୍ରିୟ ରହିଥିବା କାରଣରୁ ରାଜ୍ୟରେ ବର୍ଷାର ସମ୍ଭାବନା ସୂଚନା ଦେଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ହୀରାକୁଦରେ ଖୋଲିଲା 20ଟି ଗେଟ୍। ବର୍ତ୍ତମାନ ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରରେ 1,94,000 କ୍ୟୁସେନ୍ ଜଳ ପ୍ରବେଶ କରୁଛି। ପରବର୍ତ୍ତୀ ଖବର, ହୀରାକୁଦରେ ହେବ ନୂତନ ପ୍ରକଳ୍ପ। ହୀରାକୁଦ ଗଠନ ହେବାକୁ ଯାଉଛି ଭାସମାନ ସୋଲାର ସେଲ୍। ଏଥିନିମନ୍ତେ 5,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଶସ୍ତା ହେଲା ଟମାଟୋ। ରାଜ୍ୟରେ ଆକାଶଛୁଆଁ ହୋଇଥିବା ଟମାଟୋ ଏବେ ଶସ୍ତାରେ ମିଳିବ। ଟମାଟୋ ଉତ୍ପାଦନ ସ୍ୱାଭାବିକ ହୋଇଥିବାରୁ ଏଆଇଏଫ୍ 40 ଟଙ୍କାରେ ଟମାଟୋ ବିକ୍ରି କରିବା ନିମନ୍ତେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ୟାରିସ୍ ଅଲିମ୍ପିକରେ ଆସିଲା ଖୁସି ଖବର। ମନୁ ଭାକର ଜିତିଲେ ବ୍ରୋଞ୍ଜ ପଦକ। ସେ 10 ମିଟର ପିସ୍ତଲ ସୁଟିଂରେ ପଦକ ହାସଲ କରିବାରେ ପ୍ରଥମ ମହିଳା ହୋଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଓ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବର୍ଷା ବାଧକ ସାଜିଥିଲେ ମଧ୍ୟ ଭାରତ ଦମଦାର ବିଜୟ ହାସଲ କରିଛି। ସୂର୍ଯ୍ୟକୁମାର ଯାଦବ ଏବଂ ଜୟସ୍ୱାଲଙ୍କର ବ୍ୟାଟିଂ ବଳରେ ଭାରତ ଏହି କାରନାମା କରିପାରିଛି। ପରବର୍ତ୍ତୀ ଖବର, ବଢ଼ିଲା ଭତ୍ତା ଟଙ୍କା। 3,500କୁ ବୃଦ୍ଧି କରାଯାଇଛି ଭତ୍ତା ଟଙ୍କା। ଏଥିନିମନ୍ତେ କେବଳ 80 ବର୍ଷରୁ ବୃଦ୍ଧ ଓ ବୃଦ୍ଧାମାନଙ୍କ 3,500 ଲେଖାଏଁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।